ସମ୍ପର୍କକୁ ଭୁଲିଗଲେ ଆପଣା ଲୋକ। ହସ୍ପିଟାଲରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମହିଳାଙ୍କ ଶବ। ମାର ଅନ୍ତ୍ୟେଷ୍ଟିକ୍ରିୟାକୁ ଚାହିଁ ବସିଲେ ଦୁଇ ନାବାଳକ। ବଲାଙ୍ଗୀର ସିଙ୍ଗଡ଼ା ବାହାଲି ଗ୍ରାମର ଜଣେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମା ଛେଉଣ୍ଡ ହୋଇଥିବା ଦୁଇ ନାବାଳକ ସାହାଯ୍ୟ ପାଇଁ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ ମୃତ୍ୟୁ ଖବର ଶୁଣିବା ମାତ୍ରେ ବନ୍ଦ ହୋଇଯାଇଥିଲା ସେମାନଙ୍କ ଫୋନ। ଦଶ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ମହିଳାଙ୍କ ଶବ ହସ୍ପିଟାଲ ପରିସରରେ ପଡ଼ି ରହିଥିଲା, ଆଉ ସାହାଯ୍ୟକୁ ଅପେକ୍ଷା କରି ବସିଥିଲେ ଦୁଇ ନାବାଳକ। ବିଭାଗରେ ଚିକିତ୍ସିତ ହେଉଥିବା ଅନ୍ୟ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଏହି ଦୁଇ ଶିଶୁ ଅତି ଦୟନୀୟ ଅବସ୍ଥାରେ ଥିବା କଥା କହିଛନ୍ତି। ତାକୁ ଅକ୍ସିଜେନ୍ ବି ଲାଗିଥିଲା, ସିଲାଇନ୍ ଫିଲାଇନ୍ ବି ଦେଲେ, ତାଙ୍କୁ ରାତିରୁ 12 ବଜେ ତାଙ୍କର ଡେଥ୍ ହୋଇଗଲା। ଆଉ ସେମାନେ କାହିଁ ଫୁନ୍ଫୁନା କଲେ, ରାତିରେ ତ କେହି ନେଇ ଆସି, ଏସିଏନ୍ ତ ବି ନେଇ ଆସି, ସେ ଛୁଆମାନଙ୍କୁ ବୁଲା। ସେଇଟା ସରକାର ଆଡ଼ୁ କିଛି ସାହାଯ୍ୟ ସହଯୋଗ ମିଳିଥିଲା ବୋଲେ ସେ ଛୁଆମାନଙ୍କୁ କିଛି ଉନ୍ନତି ହେବ। ପିଲା ଦୁଇଟା ଛୁଆ ଅଛନ୍ ତାଙ୍କର, ଆଉ ସେ ଦୁଇ ଛୁଆ ବହୁତ ପୁରା ଦୁଃଖ କଷ୍ଟରେ ଚଲୁଛନ୍, ଆଉ ତାଙ୍କର ମାଆକୁ ବି ବହୁତ ସେଇଟା ଦୁଃଖ କଷ୍ଟରେ ଦେଖିଛନ୍, ଆଉ ଗୁଲଗୁଲା ହେଉଛନ୍ ସେମାନେ। ଆଉ ସେମାନଙ୍କୁ ଟିକେ ସରକାର ସହଯୋଗ କଲେ ଭଲ ହେତା। ତେବେ ଭୋକ ଉପବାସରେ ଥିବା ନାବାଳକ ସମ୍ପର୍କୀୟଙ୍କ ଆସିବା ବାଟକୁ ଚାହିଁ ବସିଥିଲେ, କିନ୍ତୁ ବିପଦ ସମୟରେ ହାତ ଛାଡ଼ିଦେଲେ ନିଜ ଲୋକ। ଶେଷରେ ବୁର୍ଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସମ୍ବଳ ସଂସ୍ଥା ଏବଂ ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ସମ୍ବଳ ସଂସ୍ଥା ଦ୍ୱାରା ଶବକୁ ନେଇ ସମ୍ବଲପୁର ରାଜଘାଟରେ ଅନ୍ତିମ ସଂସ୍କାର କରାଯାଇଥିଲା। ଏହାସହ ଦୁଇ ନାବାଳକକୁ ବୁର୍ଲା ପୋଲିସ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। କିଛିଦିନ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଥିଲା, ଏବେ ମା ଆରପାରିକୁ ଚାଲିଯିବା ପରେ ଅନାଥ ହୋଇପଡ଼ିଛନ୍ତି ଦୁଇ ନାବାଳକ। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଦର୍ଗଷ୍ଟ ଅଟେନ୍।